କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ତାରିଣୀ। କେନ୍ଦୁଝର ସହରଠୁ 40 କିଲୋମିଟର ଦୂରରେ ଘଟଗାଁରେ ରହିଛି ଏହି ମା ତାରିଣୀ ପୀଠ। ଅନୁମାନ କରାଯାଏ, ଘଟଗାଁରେ ଥିବା ଏହି ତାରିଣୀ ମନ୍ଦିରକୁ 1480 ମସିହାରେ କେନ୍ଦୁଝର ସେତେବେଳର ରାଜା ଗୋବିନ୍ଦ ଭଞ୍ଜଦେବ ନିର୍ମାଣ କରିଥିଲେ। କିମ୍ବଦନ୍ତୀ ଅନୁସାରେ ପୁରୀ ରାଜା ପୁରୁଷୋତ୍ତମ ଦେବ ଗୋବିନ୍ଦ ଭଞ୍ଜଙ୍କ ଭଲ ବନ୍ଧୁ ଥିଲେ। ସେ କାଞ୍ଚି ବିଜୟରୁ ଆଣିଥିବା ମା ତାରିଣୀଙ୍କୁ ଗୋବିନ୍ଦ ଭଞ୍ଜଙ୍କୁ ଦେବା ପାଇଁ ମନସ୍ଥ କଲେ। ମାତ୍ର ମା ତାରିଣୀ ଥିଲେ ପାତାଳୀ, ତାଙ୍କୁ ନେବାରେ ସମସ୍ୟା ବୁଝିଥିଲା। ତେଣୁ ଗୋବିନ୍ଦ ଭଞ୍ଜଙ୍କୁ ମା ଶୂନ୍ୟବାଣୀ କରି କହିଥିଲେ, ଯେମିତି କାଞ୍ଚିରୁ ମୁଁ ଘୋଡ଼ାରେ ଆସିଲି, ସେମିତି ତୁମ ପଛରେ ବି ମୁଁ ଘୋଡ଼ାରେ ଯିବି। ଯେତେ ପର୍ଯ୍ୟନ୍ତ ମୋର ପାଉଁଜିର ରୁଣୁଝୁଣୁ ଶବ୍ଦ ଶୁଭିବ, ତମେ ଜାଣିବ ମୁଁ ତୁମ ପଛରେ ଅଛି। ଠିକ୍ ସେମିତି କେଉଁଝରକୁ ଯିବା ରାସ୍ତାରେ ରାଜା ଆଗେ ଆଗେ ଚାଲିଲେ, ପଛରେ ମା ରୁଣୁଝୁଣୁ ଶବ୍ଦ କରି ଚାଲିଲେ। ମାତ୍ର କେଉଁଝର ଏକ ବିଶାଳ ଶାଳବଣ ଭିତରେ ମାଙ୍କ ରୁଣୁଝୁଣୁ ଶବ୍ଦ ଆଉ ଶୁଭାଗଲା ନାହିଁ। ରାଜା ପଛକୁ ଅନାଇବା ବେଳକୁ ମା ପଥର ପାଲଟି ଯାଇଥିଲେ। ଆଉ ପୁଣି ଶୂନ୍ୟବାଣୀ ହେଲା, ମା ସେହି ଜାଗାରେ ରହିବା ପାଇଁ ଚାହାନ୍ତି। ଯେଉଁ ପରଠାରୁ ଉକ୍ତ ସ୍ଥାନଟି ଘଟଗାଁ ନାମରେ ପରିଚିତ ହେବା ବେଳେ ମାଙ୍କୁ ଶାଳବଣୀ ରାଣୀ ବୋଲି ମଧ୍ୟ କୁହାଗଲା। ମାଙ୍କର ପ୍ରିୟ ଭୋଗ ନଡ଼ିଆ ଓ ପ୍ରିୟ ଫୁଲ ହେଉଛି ନାଲି ମନ୍ଦାର। ମାଙ୍କୁ ଦେଉରୀ ସମ୍ପ୍ରଦାୟର ପୂଜକମାନେ ପୂଜା କରନ୍ତି। ଦୁର୍ଗା ପୂଜା, ପଣା ସଂକ୍ରାନ୍ତି ମାଙ୍କ ମୁଖ୍ୟ ପର୍ବ ଓ ମାଙ୍କର ବଡ଼ ମେଳା ହେଉଛି ଚୈତି ମେଳା। ତାହେଲେ ନିଶ୍ଚିତ କମେଣ୍ଟରେ ଜୟ ମା ତାରିଣୀ ଲେଖିବେ।